ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 146ତମ ଜୟନ୍ତୀ ଉତ୍ସବ ଖଣ୍ଡପଡ଼ା ଚନ୍ଦ୍ରଶେଖର ଆଶ୍ରମ ବିଦ୍ୟାଳୟ ପରିସରରେ ସୋମବାର ଆୟୋଜିତ ହୋଇଯାଇଛି। ସମାଜ ପରିବାର ଖଣ୍ଡପଡ଼ା ଶାଖା ପକ୍ଷରୁ ଆୟୋଜିତ ଉତ୍ସବରେ ଅତିଥି ରୂପେ ପ୍ରଧାନ ଶିକ୍ଷକ ବିଶ୍ୱନାଥ ମିଶ୍ର, ଶିକ୍ଷୟିତ୍ରୀ ଗୀତାଞ୍ଜଳି ବିଶ୍ୱାଳ, ବିଷ୍ଣୁପ୍ରିୟା ସାହୁ, ଗାୟତ୍ରୀ ପ୍ରଧାନ, ଶିକ୍ଷକ ମନୋଜ କୁମାର ଦଳେଇ, ସୁଶାନ୍ତ କୁମାର ପଣ୍ଡା, ନାରାୟଣ ତ୍ରିପାଠୀ, ପଠାଣି ସାମନ୍ତ ପୂଜ୍ୟ ପୂଜା ପରିଷଦ ଅଧ୍ୟକ୍ଷ ମହେନ୍ଦ୍ର କୁମାର ବାରିକ ଯୋଗଦେଇ ପୁଣ୍ୟାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଷ୍ଟମ ଶ୍ରେଣୀର ଛାତ୍ର ଲେମ୍ବଚରଣ ହାଁସଦା ପ୍ରଥମ, ସପ୍ତମ ଶ୍ରେଣୀର ଛାତ୍ରୀ ସଙ୍ଗୀତା ପ୍ରଧାନ ଦ୍ୱିତୀୟ, ଛାତ୍ର ଚୈତନ୍ୟ ହାଁସଦା ତୃତୀୟ ସ୍ଥାନ ଗ୍ରହଣ କରି ଅତିଥିମାନଙ୍କଠାରୁ ପୁରସ୍କାର ଗ୍ରହଣ କରିବା ସହ ବିଦ୍ୟାଳୟର ଶୃଙ୍ଖଳିତ ଛାତ୍ରଛାତ୍ରୀ ଭାବେ ରନୋଜ କୁଶଲିଆ, ମାମୁନି ମାଝୀ ଓ ଦିବ୍ୟାଙ୍ଗ ଛାତ୍ର ଅମିତ ମାଝୀଙ୍କୁ ପଠାଣି ସାମନ୍ତ ପୂଜ୍ୟ ପୂଜା ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ସମାଜ ପ୍ରତିନିଧି ଭବାନୀ ଶଙ୍କର ସିଂ ସାମନ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓ, ଚାଣକ୍ୟ ଟିଭି। ନିମ୍ନ